ନଭେମ୍ବର ଛବିଶ ତାରିଖରୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ଖରିଫ ଧାନ ଫସଲ କିଣାବିକା ପାଇଁ ମଣ୍ଡିମାନଙ୍କୁ କାର୍ଯ୍ୟକ୍ଷମ କରାଯାଇଛି। ତେବେ ଚାଷୀଙ୍କୁ ଅଣତିରିଶ ତାରିଖରୁ ଟୋକନ ଦିଆଯାଇଥିବା ବେଳେ ଖରାପ ପାଣିପାଗ ପାଇଁ ବିଳମ୍ବରେ ମଧ୍ୟ ଛଅ ତାରିଖ ସୋମବାର ଦିନ ସାତ ଜଣ ଚାଷୀଙ୍କ ଧାନ କିଣା ହୋଇଛି। ଏହି ଦିନ ଇଚ୍ଛାପୁର ଧାନମଣ୍ଡିଠାରେ ଚାଷୀମାନେ ଏକତ୍ରିତ ହୋଇଥିଲେ। ପାଣି ପଞ୍ଚାୟତ ସଭାପତି ଧନଞ୍ଜୟ ମାଝୀଙ୍କ ସଭାପତିତ୍ୱରେ ଏକ ବୈଠକ କରାଯାଇଥିଲା। ମଣ୍ଡିର ଶୃଙ୍ଖଳିତ ପରିଚାଳନା ପାଇଁ ଏକ ଚାଷୀ କମିଟି ଗଠନ କରାଯାଇ ସଭାପତି ଭାବେ ଚାଷୀ ଜ୍ଞାନବନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ରାଧେଶ୍ୟାମ ଶର୍ମା, ସମ୍ପାଦକ ଭଦେବ ପୂଜାରୀ, ସହ ସମ୍ପାଦକ ଗଗନ ବିହାରୀ ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଆଗାମୀ ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲ ବିଭାଗ ତରଫରୁ ଜଳ ଯୋଗାଣ କରାଯାଉଛି। ଏନେଇ କଟିନି ଛଟିନି କୋହଳ କରିବା ପାଇଁ ସମସ୍ତେ ଆଲୋଚନା କରି ଧାନ କ୍ରୟ ସଂସ୍ଥାର ସଭାନେତ୍ରୀ ସନମତି ବର୍ଗତି, ସମ୍ପାଦିକା ବିଷ୍ଣୁପ୍ରିୟା ବେହେରୁକ ଏବଂ ରାଇସ୍ ମିଲ୍ ଏଜେଣ୍ଟ ଭୁଜବଲ କରୁଆଁ ଧରଣୀ ସାହୁଙ୍କ ଆଗରେ ପ୍ରସ୍ତାବ ରଖିଥିଲେ, କିନ୍ତୁ ମିଲ୍ ମାଲିକମାନେ କ୍ୱିଣ୍ଟାଲରେ ପାଞ୍ଚ କିଲୋ ଅଧିକ ନେବା ପାଇଁ ଅଡ଼ି ବସିଥିଲେ। ଚାଷୀମାନେ ରାଜି ହେବାରୁ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜୟପାଟଣାରୁ ଆସିଥିବା କର୍ମଚାରୀ ମଧୁସୂଦନ ପାତ୍ର, ଗୌରହରି ବିହାର, ମାନସ ରଞ୍ଜନ ନାଗ, ରବୀନ୍ଦ୍ର ପ୍ରଧାନୀ ଚାଷୀମାନଙ୍କ ଧାନ ଆର୍ଦ୍ରତା ଏବଂ ମାନ ପରୀକ୍ଷା କରିଥିଲେ। ଏହାପରେ ସାତ ଜଣ ଚାଷୀଙ୍କ ଧାନ ଓଜନ କରାଯାଇ ଲିଫ୍ଟିଂ ହୋଇଥିଲା। ବସ୍ତା, ଟ୍ରକ୍, ଟାର୍ଗେଟ୍ ଭଳି ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ହଇରାଣ ନ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।